କଥାରେ ଅଛି ଚାଷ କାମ ଯାହାର କେଡ଼େ ସୁଖ ତାର, ସତରେ ଉକ୍ତି ଯୁକ୍ତିଯୁକ୍ତ। ଆଧୁନିକତାର ଆଢୁଆଳରେ ନିଜକୁ ସୀମିତ ନ ରଖି ନିଜର ପାରମ୍ପରିକ ପଦ୍ଧତିରେ ଆଜି ବି ଅନେକ ଚାଷ କାମ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ଯେ ଆଗ୍ରହ ପ୍ରକାଶ କରୁଛନ୍ତି ତାହା ନୁହେଁ, ବରଂ ଚାଷ ଦ୍ୱାରା ବେଶ୍ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ଦୃଷ୍ଟିକୋଣରୁ ନିଜକୁ ସୁଦୃଢ଼ କରିପାରିଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଅନେକ ପଞ୍ଚାୟତର ଚାଷୀ। ବିଶେଷ ଭାବରେ କନ୍ଦମୂଳ ଚାଷକୁ ଏବେ ଏହି ଅଞ୍ଚଳରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଉଭୟ ରବି ଓ ଖରିଫରେ ଏହି ଚାଷ ବେଶ୍ ଉପଯୋଗୀ ହେଉଥିବା ବେଳେ ଖରିଫରେ ଅଧିକ କନ୍ଦମୂଳ ଚାଷ କରାଯାଉଛି। ଅନୁଗୁଳ ବ୍ଲକର କୋଠଭୂଇଁ, ଟାଇଁସି, କନ୍ତପଡ଼ା ଓ ଅନ୍ତୁଳିଆ ପଞ୍ଚାୟତର ପ୍ରାୟ 2000 ଏକର ଚାଷ ଜମିରେ ଏହି କନ୍ଦମୂଳ ଚାଷ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ଆଉ ଏହି ଚାଷ କରି ବେଶ୍ 2 ପଇସା ଲାଭ କରୁଛନ୍ତି ଏଠାକାର ଚାଷୀ। ତେଣୁକରି ଗଲା ବର୍ଷ ଯାହା ହେଉ ତାଙ୍କ ସହାୟତାରେ କନ୍ଦମୂଳରେ ହେଇଥିଲା, କିଛି ତାଙ୍କ ଇଏରେ ବେପାରୀ ବାହାରୁ ଆସିନା, ୟୁପି ବେପାରୀ ଆସିନା, ସେ 14 ଚକିଆ 15 ଚକିଆ ଏବଂ 16 ଚକିଆ 18 ଚକିଆରେ ମାଲ 10-12 ଟ୍ରିପ୍ ଖଣ୍ଡେ ସେଲ୍ କଲେ। ସେଲ୍ କରିବା ଭିତରେ ଚାଷୀ କିଛି ଭଲ ରେଟ୍ ବି ପାଇଛନ୍ତି। ଏ ବର୍ଷ ଆଉ ଟିକେ ବଡ଼ ଧରଣର ଟିକେ ଚାଷଟା ଉନ୍ନତି କରିଛି ଆଉ। ଆଜ୍ଞା, ଚାଷ ଖରାଟିଆ ଚାଷ କରିଦିଆ ହେଉଛି, ତା'ପରେ ସେଠୁ ପାଣି ପଡ଼ିଲେ କନ୍ଦମୂଳ ଡୁଙ୍କ ସଜା ହେଉଛି। ଡୁଙ୍କ ସରିଲା ପରେ ସେ ଆଷାଢ଼ ଟିକି ଡୁଙ୍କ ପାଣି ଦେଇକିରି ଡୁଙ୍କ ସଜା ରଖା ହେଉଛି। ପାଣି ପଡ଼ିଲେ ଚାଷବାସ ହୁଡ଼ା ଟେକିକିରି ତାକୁ କନ୍ଦମୂଳ ଲଗା ହେଉଛି ଆଉ। ଲାଭ ନ ହେଇକିରି କିଛି ଆଉ କେମିତି ଆଉ ଏତେ ଆଗରୁ ଏହି ଚାଷ ପ୍ରତି ସମ୍ପୃକ୍ତ ଅଞ୍ଚଳର ଚାଷୀ ଅବଶ୍ୟ ସେତେଟା ଆଗ୍ରହ ପ୍ରକାଶ କରୁନଥିଲେ। ହାତ ଗଣତି କେତେକ ଚାଷୀ ହିଁ କିଛି ଚାଷ ଜମିରେ ଏହି ଚାଷକୁ ଆପଣାଇଥିଲେ। ପ୍ରାକୃତିକ ପରିସ୍ଥିତି, ମାଟିର ସ୍ଥିତି, ଜଳ ଛାୟା ଯୋଜନାରେ ସମ୍ପୃକ୍ତ ଅଞ୍ଚଳରେ ଜଳସ୍ତର ବୃଦ୍ଧି କରାଯିବା ପରେ ଏଠାରେ କନ୍ଦମୂଳ ଚାଷର ଅଭିବୃଦ୍ଧି ହୋଇପାରିଲା। ଚାଷୀ ସଂଗଠନ ବଜାର ସୃଷ୍ଟି କଲା, ଫଳରେ ସ୍ଥାନୀୟ ବଜାର ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏଠାରେ ଉତ୍ପାଦନ ହେଉଥିବା କନ୍ଦମୂଳର ଚାହିଦା ଦିନକୁ ଦିନ ବୃଦ୍ଧି ପାଇଲା, ଫଳରେ ଅନେକ ଚାଷୀଙ୍କର ଆଶା ସଞ୍ଚରିତ ହେଲା। ଆଉ କ୍ରମାନ୍ୱୟରେ ଅନେକ ଚାଷୀ ଏହି ଚାଷ ସହ ଯୋଡ଼ି ହେଲେ, ଆଉ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲା ନାବାର୍ଡ଼, AFS ଭଳି ଫାର୍ମର୍ସ ପ୍ରଡକ୍ଟ ସଂସ୍ଥା। ଫାର୍ମର ପ୍ରଡ୍ୟୁସର କମ୍ପାନୀ ଯେତେବେଳେ ଗଠନ କରାହେଇଛି, ଏଠି ଆମର ସେୟାର ହୋଲ୍ଡର ସବୁ ଚାଷୀମାନେ ରହିଛନ୍ତି, ଆମର ମେମ୍ବର ରହିଛନ୍ତି। ତେଣୁ ଆମେ ବାହାର ମାର୍କେଟ ସହିତ ତାଙ୍କୁ ଲିଙ୍କେଜ ବିଶେଷ ଭାବରେ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରେ, ବାହାର ଟ୍ରେଡରକୁ ଆଣି ଏଠି ଆମେ ପହଞ୍ଚେଇଛୁ ଏବଂ ଚାଷୀଙ୍କ ସହିତ ଆମେ ଯୋଗାଯୋଗ କରି ଇଣ୍ଟରାକ୍ସନ୍ କରି ବାହାରକୁ ତା'ର ମାର୍କେଟିଂ ବ୍ୟବସ୍ଥାଟା କରାହେଇଛି। ଏବଂ ଚାଷୀ ଖୋଳିଲା ପରେ ତା'ର ବାହାରକୁ କେମିତି ଜିନିଷ ଯିବ ଏବଂ ଚାଷୀ ଠିକ୍ ଭାବରେ ତା'ର କେମିତି ପଇସା ପାଇବ ତା'ର ବ୍ୟବସ୍ଥା ହେଉଛି ଫାର୍ମର ପ୍ରଡ୍ୟୁସର କମ୍ପାନୀ କରିଛି, ଯାହାଦ୍ୱାରା କି ଆଜି ଚାଷୀମାନେ ଅଧିକରୁ ଅଧିକ କନ୍ଦମୂଳ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତ ଚାଷୀମାନଙ୍କ ସାଙ୍ଗରେ ଆଲୋଚନା ହେଲା ଯେ ଏଇ ଯେଉଁ ଅଧିକା ଜଳ ସେଠି ସଂଗୃହୀତ ହୋଇଛି ବର୍ତ୍ତମାନ, ସେଟାକୁ କେମିତି ଆମେ ବ୍ୟବହାର କରିପାରିବା, ସେଇକୁ ଦୃଷ୍ଟିରେ ରଖିକି କିଛି ଚାଷୀ ଆଗ୍ରହ ପ୍ରକାଶ କଲେ ଯେ ସେମାନେ କନ୍ଦମୂଳର ଚାଷ କରିବା ପାଇଁ ଚାହୁଁଛନ୍ତି। ତା'ପରେ ଭୁବନେଶ୍ୱରରେ ଯେଉଁ CTCRI ଅଛି, ଯେଉଁ ସେଣ୍ଟ୍ରାଲ ଟ୍ରିବ୍ୟୁଟର ରିସର୍ଚ୍ଚ ସେଣ୍ଟର ଅଛି, ସେଠି ଆମେ ବହୁତ ଚାଷୀଙ୍କୁ ପ୍ରଶିକ୍ଷଣ ପାଇଁ ନେଲୁ ଏବଂ ସେଠିକାର ବୈଜ୍ଞାନିକମାନଙ୍କ ସହାୟତାରେ କିଛି ଗୋଟେ ନୂତନ ପ୍ରଜାତିର ଯେଉଁଟା ଅଧିକା ବିଟା କ୍ୟାରେଟିନ୍ ଥିବା ବାଲା ହଳଦିଆ ରଙ୍ଗର ଯେଉଁ କନ୍ଦମୂଳ ଥିଲା ତାକୁ ବି ଆଣିକି ଅଞ୍ଚଳରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଚାଷୀ କମସେ କମ୍ ଆସ୍ତେ ଆସ୍ତେ ଏଇ ଚାଷକୁ ଆଦର କଲେ। ତେବେ ସମ୍ପୃକ୍ତ ଅଞ୍ଚଳର ଚାଷୀ ଏଭଳି ଚାଷ କରି ନିଜର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଅନୁଗୁଳ କ୍ୟାମେରା ପର୍ସନ୍ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।